ବାରମ୍ବାର ଚେତା ବୁଡ଼ି ଯାଉଛି କି, ଦେହ ହାତ ଥରୁଛି କି, ପାଟିରୁ ଫେଣ ବାହାରୁଛି କି, ହୋଇପାରେ ଅପସ୍ମାରର ଲକ୍ଷଣ। ନ୍ୟାସନାଲ ଏପିଲେପ୍ସି ଆୱାରନେସ୍ ଡେ ଅବସରରେ ଆମର ବିଶେଷ ପ୍ରସ୍ତୁତି ନୋ ଏବାଉଟ୍ ଏପିଲେପ୍ସି। ଏପିଲେପ୍ସିର ପ୍ରକାରଭେଦ, ଲକ୍ଷଣ, ଚିହ୍ନଟ ଓ ଚିକିତ୍ସା ସମ୍ପର୍କରେ ସୂଚନା ଦେବେ ରାଜ୍ୟର ଖ୍ୟାତନାମା ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ଦେବାଶିଷ ପାଣିଗ୍ରାହୀ। ନଭେମ୍ବର 17 ତାରିଖ ଶୁକ୍ରବାର ଅପରାହ୍ନ ଗୋଟାଏରେ ଦେଖିବେ ନିଶ୍ଚୟ କେବଳ ଦୂରଦର୍ଶନରେ।